ବାପା ବାପା କାହିଁକି ଆସିଲା ବେଳକୁ ସବୁ ପିଉଛ? ଆରେ ତୁ ଛୋଟ ଛୁଆ ତୁ ଜାଣିନୁ ଆଜିକା ଦୁନିଆର ହାଲ ଜାଣୁ ମା ମତେ ଛାଡ଼ି ଗଲା ଦେଲୁ ଆଉ ନିଜର ମୁଁ କାହାକୁ କରିବି ଏଇ ହେଲା ମୋ ନିଜର ମୁଁ ଏଇଆକୁ ପିଇବି ଆଉ ଦିନ ହିଁ କାଟୁଛି। ହଁ ଜାଣିଛି ମୋ ମା ମରିଯାଇଛି ତା ଦିନ ମଦ ପିଇବ ଦେଖ ତ ପେଟ ପଶି ଯାଉଛି ହାତ ସେ କିଛି ଆରେ ତୁ ଛୋଟ ଛୁଆ ତୁ ଜାଣିନୁ କିଛି ଆଜିକାଲି ଦୁନିଆରେ ତୁ କିଛି ଜାଣିଛୁ କାହାକୁ ଚିହ୍ନିଛୁ ଛୋଟ ଛୁଆ ନାମତି କରୁଛୁ କହନ୍ତି ଛୋଟ ଛୁଆ ବସ ଏଠି ବସ ବାପା ଆରେ କି ଦିନ ଗଳିଗଲାଣି ଛୁଆ ମୋ ସାଙ୍ଗରେ ଖେଳ ବାପା ଖେଳ କରୁଛୁ ସତରେ ବାପା କିଛି ମିନିଟ୍ ଗଳିଗଲେ ହାତ ପଶି ଯାଉଛି ଏଥର ମତେ ଉପରକୁ ଚାଲିଯିବ ବନ୍ଦ କର ପିଇବା। ଆରେ ପିଇବା ବନ୍ଦ କରିବୁ ତୁ ମତେ କଣ କହିଲୁ ଉପରକୁ ଚାଲିଯିବ ମୋ ଟାଇମ୍ ହେଇଗଲାଣି ହେଇ ତତେ କିଏ ଜନ୍ମ ଆଚ୍ଛା ମୁଁ ତୁ ମତେ ଗୋଟେ ମାରିଦେବି ଆଉ ହବନି ଗୋଟେ କାମ କର ଏ କାଲି ଯାଇଥିଲି ଗୋଟେ ବାହାଘରିଆ ସେ ବାହାଘରେ ଯାଇଥିଲି ଦେଇଥିଲା ଗୋଟେ ମା ଆଉ ଗୋଟେ ଆଶା କରୁଛି ଆଉ କାଲି ଖାଇବା ଦେଇଥିଲା ଭଲ ଦେଇଥିଲା ମୁଁ ଖାଇଦେନି ଆଉ ପିଇ ଦେଇକି ମୁଁ ଶୋଇଥିଲି ତାଙ୍କ ବଢିଆ ତଳେ ବଢିଆ ତଳେ ଶୋଇଥିଲି ଯଦି ଏ ସାରା କୁକୁର ମୋ ଲୁଙ୍ଗି ଫୁଙ୍ଗି ଚିରି ପକେଇଛନ୍ତି କଣ ଦେଖିଛୁ ହେ ଦେଖନ୍ତୁ ମୁଁ ଚିରି ଚାରି ରଖି ନାହିଁ କାହିଁ ଏତେ ପିଉଛ କାହିଁ ସେ ବଢିଆ ତଳେ ଶୋଉଛ ସେ କୁକୁର ଆଜି ଲୁଙ୍ଗି ଚିରି ଦେଲା ଆଉ କଣ କରିଦେଇଥିଲେ ତମର ଆଉ କଣ କରିବ ଆଉ କିଛି କରିବନି ଆରେ ତୁ ଅଛୁ ଗାଡି ଧରି ଗୋଡେଇବୁ ଆଉ ଗୋଡେଇଲା ଥିବ କଣ ତମ ସମ୍ପତ୍ତି ଖାଇଦେଇ ପଡିଛି ଆଉ ଗୋଟେ କାମ କର ତୁ ସ୍କୁଲ ଯାଇନୁ ସ୍କୁଲ କଣ ପାଇଁ ଯାଇନୁ ଯାଇନା ତମେ ଏଠି କଣ କଲ ବାଡି ଧରି ଗୋଡେଇବ ପୁଣି ମୁଁ ସ୍କୁଲ ଯାଇକି ପଳେଇବି ପୁଣି କୁକୁର ବାଡି ଧରି ଗୋଡେଇବ ତୁ ସ୍କୁଲ ଯାଇନୁ ବାପାକୁ ବଞ୍ଚେଇବୁ କୁକୁର ହଁ ବାଡି ଧରି ଗୋଡେଇବୁ ଆଉ ବହୁତ ଚାଲିଗଲା ବାପା ହଉଛି ମୋର ସାରା ତୁ ପାଠ ଆଉ ପଢ ନା ତୁ ବହୁତ ବୁଦ୍ଧି ତୋର ହେଇଗଲାଣି ମୁଁ ଦେଖିବା ଗୋଟେ କାମ କର ଏଇଟାକୁ ନେଇ ରଖ ଆଉ ମୋ ଭଳିଆ ପିଇକି ଭଲ ମଣିଷ ଦେହ ତମ ବାଗିଆ ଦେବି ଆଜି ତମ କୁକୁର କାମୁଡି କାଲି ମତେ କାମୁଡିବ ମତେ ଗୋଡେଇବ କିଏ ହଉ ଠିକ ଅଛି ଗୋଟେ କାମ କର ବାପା ହରିଦା ଦେଖେ ସେ ଘର ଦ୍ୱାରା କିଏ ଝିଲୁଛି କୋଉ ମାଉସୀ ଆଇକି ଦେଖେ ହଉ ଯା କିଏ ଝିଲ ଦେଖିକି ଆଇ ଜଲ୍ଦି ସେ ଝୁଲି ମାଉସୀ ମାନେ ଝୁଲିବ ଯେତେ ଧରି ଏଇ ସେ ଝୁଲି ମାଉସୀ ନାଚଲା ଘର ପାଟି ଖୋଲି ଖାଇ ଗଡି କରିବ ବୋଲି କାଇ ମୋ ବାଜିବ ସାରା ମୁଁ ଭାତ ଖାଇନି ଯଦି ବାଜିଲା ନା କଥା ବାଜିଲେ ମୋ ଭାତ ଖାଇବୁ ବଜେଇବ ଏଠି ବଜେଇବ ବାଜା ରଖେଛି ଏଇ ବସି ଦିଅ ସେ ପାଛ ବସ ଆଉ ନାଣି ଦଉଛି ଓହୋ ଯା ପ୍ରଭୁ ଆଉ ଗୋଟେ ସେ ଘର ଏଟା ପିଅ ତମେ ଏଠି ବସ ପିଅ ଏଟା କଣ ଇଏ ନା ଗାଳି କଣ ନା ନା ସେ ଆସ୍କା ପଡି ନୂଆ ବାହାରିଛି ଏବେ ନୂଆ ବାହାରିଛି ହଁ ଆସ୍କା ପଡି ଆମର ବଦଳ ନା ସେ ଯୋଉ ରେଟେ ବେକୁଲି ଆଣି ବୁଲଉଛି ସେ ମାଉସୀ ମାଉସୀ ବାଡି ଧରି ଯାଇଛି ହଁ ମାଉସୀ ହଉ ତ ପିତା କରିଦେ ମୁଁ ଏଠି ବସିକି ଅଛି ନା ମାଉସୀ ବାବା ଯା ମୋ ବାପା ପିତା ଦେଇଛି ତୁ ପଳାଇ କଣ କଲା ଯା ଆରେ ଇଏ ସଳା ଗୋଟେ ନାଲି ନାଲି ମଦ କଣ ଗୋଟେ ବାହାରିଲାନି ଏଇଟା ଅଣ୍ଡିଆ ଟୋକା ବାହାରି ପଡୁଛି ନା ସଳା ଭାଇ ଭେଜି ଓହୋ ଆସ୍କା ଫଟି ସଳା ନୂଆ ମାରିଛି କଣ ମାଟି ଏଇଟା କଲର ଫୁଲ ବାଲା ବାହାରିଛି ହଉ ହେଲା ଆଉ ଏଇଟା ସଳା ପିଇ ଦେଇକି ଏଟାକୁ ପିଇବି ହଉ ଥାଉ ଏଇଟା